ଆଜି ଚାଲନ୍ତୁ ବନେଇବା ସୁନସୁନିଆ ଶାଗ, ପୁଣି ମୋ ଷ୍ଟାଇଲରେ। ଟିପ୍ସ ସେୟାର କରିବି, ଆଗକୁ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ସୁନସୁନିଆ ଶାଗ ବା କିଏ କିଏ ତାକୁ ଶୁଶୁଣି ଶାଗ ବି କୁହନ୍ତି। ମୁଁ ପରିବା ଦେଇକି ଭାଜିଛି। ଆପଣ ଏଇ ଶାଗକୁ ଭାତ କିମ୍ବା ପଖାଳ ସହିତ ଖାଇପାରିବେ। ଦେଖନ୍ତୁ, ଏଇଟା ବର୍ଷା ସିଜନରେ ପ୍ରାୟ ମିଳେ। ଆଉ ଏଇ ଶାଗକୁ ସାଙ୍ଗମାନେ ଭଲ କରି ପରିଷ୍କାର କରିକି ତାର ଯୋଉ ଦଣ୍ଠି ଗୁଡ଼ା ଥାଏ, ସେଗୁଡ଼ାକ କାଢ଼ିଦେବେ। କାଢ଼ି ଦେଇକି ପରିଷ୍କାର କରିକି ବାଛିକି ଭଲ ଭାବରେ ଧୋଇ ନେବେ। ଆଉ ଏଇ ଶାଗକୁ ଆପଣ ସାଦା ବି ଭାଜି ପାରିବେ, କିନ୍ତୁ ପରିବା ଦେଇକି ଭାଜିଲେ ବହୁତ ଟେଷ୍ଟ ଲାଗେ। ସେଇଥିପାଇଁ ମୁଁ ଦି ପ୍ରକାର ପରିବା ନେଇଛି, ଯେମିତିକି କଖାରୁ ଆଉ ଜହ୍ନି। ପ୍ରଥମ କାମ ହେଲା, ଶାଗକୁ ଧୋଇ ସାରିଲା ପରେ, ପାଣି ନିଗିଡ଼ି ଗଲା ପରେ ଭଲ କରି ଚୁନ ଚୁନ କରିକିରି କାଟିଦେବେ। କାହିଁକି ନା ଭଲ କରି ଯଦି ଚୁନ ଚୁନ କରି ଶାଗଟା ନ କାଟିବେ, ତାହେଲେ ଶାଗର ଟେଷ୍ଟ ଏତେ ଭଲ ଆସେନି। ତେଣୁକରି ଯେତେ ଶାଗକୁ ଚୁନ ଚୁନ କାଟିବେ, ସେତେ ଟେଷ୍ଟ ଭଲ ପାଇବେ। ତାପରେ ଆପଣ କ'ଣ କରିବେ ନା, ଗ୍ୟାସ୍ ଜଳେଇକିରି ଗୋଟେ ପ୍ୟାନ୍ ବସେଇ ନେବେ ଆଉ ସେ ପ୍ୟାନ୍ରେ ଅଳ୍ପ ଟିକେ ପାଣି ଦେବେ। ପାଣି ଯେତେବେଳେ ଟିକେ ଫୁଟିଯିବ, ଆପଣ ଜହ୍ନି ଦେଇଦେବେ। ଜହ୍ନି ଆଉ କଖାରୁକୁ ଦେଇଦେଲା ପରେ ଆପଣ ତାକୁ କଭର ଦେଇକିରି ପରିବାକୁ 80% ସିଝିବା ପାଇଁ ଛାଡ଼ିଦେବେ। କାହିଁକି ନା ଶାଗକୁ ପରିବା ସହିତ ପୁଣି ସିଝିବାର ଅଛି। ଦେଖନ୍ତୁ, କଭର କାଢ଼ିଦେଲା ପରେ ମୁଁ ସେଇ କାଟି ରଖିଥିବା ଶାଗକୁ ଦେଇ ଦେଇଛି। ଦେଇ ସାରିଲା ପରେ ସେଇ ଶାଗରେ ମୁଁ ସେତିକି ବେଳେ ଲୁଣ ଦଉଛି। କାହିଁକିନା ଲୁଣକୁ ଦେଖିକି ଦେବେ, କାହିଁକିନା ଶାଗର ପରିମାଣଟା କମିଯାଏ। ଆଉ ଟିକେ ଦେଖନ୍ତୁ, ସ୍ଲାଇଟଲି ମୁଁ ଚିନି ବି ଦେଇଛି। କାହିଁକି ଚିନି ଦେଇଛି ଜାଣିଛନ୍ତି ସାଙ୍ଗମାନେ? ଯଦି ଚିନି ଟିକେ ପକେଇବା ନା, ଶାଗର ଯୋଉ ଗୋଟେ ଖାର ଅଂଶ ଥାଏ, ସେଇଟାକୁ ପଳେଇଯିବ ଆଉ ଶାଗଟା ମିଠା ମିଠା ଟେଷ୍ଟ ଲାଗିବ। ଦେଖନ୍ତୁ, କଭର କାଢ଼ି ସାରିଲା ପରେ ମୁଁ ଦେଖାଉଛି, ଶାଗ ଆମର ପୁରାପୁରି ସିଝିଗଲାଣି। ଆଉ ବେଶୀ ସିଝିଗଲେ ଯଦି କଳା ପଡ଼ିଯିବ, ଶାଗ ଭଲ ଲାଗିବନି। ତେଣୁକରି ଆପଣ ଏଇ ସମୟରେ ଶାଗକୁ ତାକୁ ଗୋଟେ ଅଲଗା ପାତ୍ରକୁ କାଢ଼ିଦେବେ। ଆଉ ମନେ ରଖନ୍ତୁ ସାଙ୍ଗମାନେ, ଏଇ ଯୋଉ କଖାରୁ ଗୁଡାକ ରହିଛି, ସେ କଖାରୁ ଗୁଡାକୁ ଆପଣ ଗୋଟେ ପିଠା ପାତିଆ ସାହାଯ୍ୟରେ ଟିକେ ଟିକେ ଚାପି ଚାପି ଦେଇକି ଶାଗରେ ମିଶେଇ ଦେବାକୁ ଚେଷ୍ଟା କରିବେ। ଶାଗ ସହିତ ଯେତେ ମିଶିଯିବ, ଶାଗଟି ସେତେ ଭଲ ଲାଗିବ, ମିଠା ମିଠା ଲାଗିବ, ସ୍ୱାଦ ଲାଗିବ। ତାପରେ ଦେଖନ୍ତୁ, ଆଉ ଥରେ ସେଇ ପ୍ୟାନ୍କୁ ଧୋଇକିରି ଗରମ କରିସାରିଲା ପରେ ଟିକେ ସୋରିଷ ତେଲ ଦେଇଦେବା। ଟିକେ ନାହିଁ, ଟିକେ ଭଲ କି ସୋରିଷ ତେଲ ଦେବେ। ଶାଗକୁ ଟିକେ ତେଲ ଦେଲେ ଭଲ ବି ଲାଗେ। ସେଥିରେ ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କାର ଫୁଟଣ କରିକି ସେଥିରେ କଞ୍ଚା ଲଙ୍କା ଆଉ ରସୁଣର ଛେଚାକୁ ଦେଇକି ଟିକେ ଭଲ କିରି ଭାଜିଦେବା। ଭାଜିଦେଲା ପରେ ସେଇ ଯୋଉ ଆମେ ଶାଗକୁ କାଢ଼ି ରଖିଥିଲେ, ସେଇ ଶାଗକୁ ସେଇଥିରେ ଆଡ୍ କରିଦେବା। ପୁଣି ସାଙ୍ଗେ ସାଙ୍ଗେ କଭର ଦେଇଦେବା। ଏମିତି କଲେ ଶାଗର ସେ ଯୋଉ ବାସ୍ନାଟା ପୁରା ଇଣ୍ଟାକ୍ଟ ହେଇକି ରହିବ ଆଉ ଶାଗର ବାସ୍ନାଟା ବହୁତ ବଢ଼ିଆ ଆସିବ। ସାଙ୍ଗମାନେ, ଏମିତି ତ ମୁଁ ସୁନସୁନିଆ ଶାଗକୁ ରାନ୍ଧିଛି। ଆପଣମାନେ କେମିତି ରାନ୍ଧନ୍ତି, ମୋତେ କମେଣ୍ଟରେ ଲେଖି ଜଣେଇବେ ଆଉ କହିବେ ଆପଣ କୋଉ କୋଉ ଜାଗାରୁ ଦେଖୁଛନ୍ତି। ଆପଣମାନଙ୍କ କମେଣ୍ଟ ପଢ଼ିବାକୁ ମୋତେ ବହୁତ ଭଲ ଲାଗେ। ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ। ଆପଣଙ୍କର ଗୋଟେ ଗୋଟେ ସବସ୍କ୍ରିପସନ୍ ମୋ ପାଇଁ ମୋଟିଭେସନ୍। ତେଣୁକରି ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚିତ କରିବେ। ଯଦି ଏଇ ଶାଗକୁ ଆପଣଙ୍କ ପଟେ କିଛି ଅଲଗା ପ୍ରକାରରେ ତିଆରି ହେଉଥାଏ, ତାହେଲେ ବି ମୋତେ କମେଣ୍ଟ କରିକି ଜଣେଇବେ। ସେମିତି ମୁଁ ଆଉ ଥରେ ଟ୍ରାଏ କରିବି ଆପଣମାନଙ୍କ ପାଇଁ ନେଇ ଆସିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ମୋର ରେଡି ହେଇଗଲା ସୁନସୁନିଆ ଶାଗ। ହଁ ସାଙ୍ଗମାନେ, ଏଇ ଶାଗକୁ ସରିଗଲା ପରେ 5 ମିନିଟ୍ ଷ୍ଟାଣ୍ଡିଂ ଟାଇମ୍ ଦେଇଦେବେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।